चाकरी नारे चलो सोशल मीडिया रे विज्ञापन दे आशाई ठारू टंका हड़प अभियोग 50 लाख नहीं कंपनी मालिक फेरार थाना रे इतला परे बंधा हेले अभियुक्तर प्रेमिका। नयापल्ली ओभरब्रिज उपरे मर्मन्तुद सड़क दुर्घटना बाइक को पछपटु धक्का देला कार जणे मृत चारि अटक दुर्घटना घटाइथिबा कार भितरु मद बोतल जबत। शेषरे एमिति भी मनीष बंचे जीवन 7 वर्ष हला घरे अळिया संग्रह करुछन्ति अवसरप्राप्त डाक्टर सफा करुछन्ति परिवेश हेले जंत्रणा पाउछि परिवार अर्गसर स्पेशल रिपोर्ट। एथर संपूर्ण खबर सौम्य मृत्यु सस्पेंस सामना को आसुछे गोटिए परे गोटिए प्रमाण जहां सौम्य मृत्यु सस्पेंस को आहुरी रहस्यमय करिछि। दुहिंक भितरे होइथिबा झगडार ऑडियो वायरल होइथिबा बेले एक विवादियों डायरी मिलिछि। सेपटे डीएफओ को सह विद्यांक संपर्क नै अभियोग होइ आसुथिबा आज सौम्यंक चरित्र को नै पालटा आक्रमण करिछन्ति विद्या। सौम्यंक सह अन्य झियंक संपर्क थिबा से कहिछन्ति जहां को खंडन करिछन्ति सौम्यंक मां। मो रिलेशन अच्छी प्रमाण कर देवी तो मोबाइल टा देले तो मो फ्रंट रे करबी तो मो बिहाइंड किछि करबी एइट तुम बसियो मो बसियो तो फ्रंट रे करबी। विद्यांक काउंटर अटैक पुरपुर आसिला वायरल ऑडियो फोन रेकॉर्डिंग रे रहिछि विद्या ओ सौम्यंक कळी। सौम्यंक सह अन्य जने झियंक संपर्क थिबाने दाबी करूछन्ति विद्या एहर प्रमाण देबाकु मध्य दाबी करूछन्ति सेति पई बारंबार सौम्य को फोन देवा को कहछंती विद्या। तमर दा सेति रिलेशन नाही मो रिलेशन अछि प्रमाण कर देबी तो मोबाइल टा देले ना मो देबी नी तो मो फ्रंट रे करबी ना तो बिहाइंड किछि करबी ना एइट तुम बसियो मो बसियो तो फ्रंट रे करबी तो मो मोर का से तो किछि रिलेशन नाही जे तुम प्रमाण करि परियो तुम तुम हिसाब रे जा रिलेशन मोबाइल न देले किन प्रमाण करबी मोबाइल किन देबी नो नंबर दे दे ना नंबर नै मते मोबाइल टा मोबाइल देबी नै चिट्ठी ही स्पष्ट करूछि दुहिंक भितरे तृतीय जणकु नै उठिथिला झड़ आउ ए चिट्ठी ही हेउछि तार प्रमाण जेउ चिट्ठी रे इंग्लिश रे आई हेट दिस मैन भली लेखा जाइछि केवल एतिकि नुहे केमिति आउ दिन तीनटा कटिबो बोली चिट्ठी रे उल्लेख रहिछि गोटिए डिसिजन केमिति लाइफ स्पॉइल करितला सेने डायरी रे उल्लेख रहिछि तबे चिट्ठी किए लेखिछि ताकु नै रहिछि सस्पेंस तबे ए चिट्ठी कु नै वर्तमान पूर्ण थरे अडुआ सुता क्षय भितर बुढ़ियाणी भली सूता बर्तमान समय सामना को आसी कहीं अड़ुआ सूतारू गोटे परे गोटे सूता क्षय जो पुलिस खोलिया चेष्टा करते पुणी थे सूता अड़ुआ हो कहीं आम समस्त जानते घटना पूरा गोटे दिगर जाता से बापा माँ अभोग आणुचे सौम्य और विद्या भितर कौन संपर्क ना कटा जो ए मोडे जाते विद्या कहते सौम्यर आउ जन सहित संपर्क था बर्तमान कथा जो ए विद्या कथा जातान चिठी अनेक कथा सामना को आसे अपेक्षा से तेरे संपर्क में अधिक आलोचना आम सहित संतोष जेना आम प्रतिनिधि सदासल्क जोड़ी होती संतोष वर्तमान गोटे परे गोटे तथ्य सामना को आसूँ पुणी एक कथा सामना को आसला जे विद्या भारती वर्तमान कहते हैं स्वामी अन्य झील सहित संपर्क था पूर्व ए बाबद से कौन सी कथा कही नथिले किंतु वर्तमान ऑडियो वायरल होगा एवं विद्या बयान ये सबको देखि कौन अनुमय कर निश्चित देखु चिन्मयी विशेष करते सौम्यरंजन महापात्र हुतु हुत जलुले से धर्मपत्नी विद्याभारती कहते जे रोसेया मु दुईज प्रथम देखीलु अर्थात पुलिस जो तदंत कला रोसेया मनमोथ कंभ को जो तदंत में सामिल कर पुलिस गणमाध्यम प्रतिक्रिया रखापी मना करु बहु विलंबर हेले भी मनमोथ कंभ आम सहित उपस्थित अच्छा से प्रतिक्रिया रखिए जे प्रकृत कथा हूँ सामान कथा आपण कहते एसीएफ को घरे रोसे करते पाख सामने आज पर्यंत घरे ताला पड़ी तापर आप जाना से दिन क्या क्या रोसे करते दिन दीटा एसीएफ करी मैडम भाई करते मैडम एसीएफ सर मैडम भाई मैंने जनक घरे एसीएफ मैडम कहीं विद्याभारती मैडम करते एसीएफ सौम्यरंजन बाबू विद्याभारती मैडम करते आज जन एसीएफ करते कहीं घरे रोसे हुए ना प्रत्येक दिन जनक घरे तीन जन रोसे हुए प्रत्येक जनक तीन जन रोसे हुए किंतु समय बाबू घर को आप रोसे जाती नहीं समय बाबू घर को आगे रोसे जाए आज जो जेसीएफ से खाए समय बार मान समय सर रूम खाए से रोसेटा आप कौट करते समय बाबू घर करते सामना घर करते
ସମୟ ସାର୍ଙ୍କ ରୁମ୍ରୁ କରିଦେଲି ମୁଁ ଆସିକି ସେ ସାର୍ଙ୍କ ପାଇଁ ମୁଁ ଖାଇବା ଧରି ପଳେଇ ଆସିଥିଲି ଖାଇବା ଧରିକି ଆସିଥିଲି ଆପଣ ଯେତେବେଳେ ଆସିଲେ ସେତେବେଳେ ସମୟ ବାବୁ କ'ଣ କରୁଥିଲେ ସେଠି ସେତେବେଳେ ମୋବାଇଲ ଫୋବାଇଲ ଦେଖା ଦେଖି ଏମିତି ସେମାନେ ଥିଲେ ମୋବାଇଲ ଦେଖୁଥିଲେ ସେତେବେଳେ ସବୁ ଠିକ୍ ଠାକ୍ ଥିଲା ଠିକ୍ ଠାକ୍ ଥିଲା କିଛି ରୋଗାରୋଷା ନଥିଲା ନାଇଁ ଆଜ୍ଞା ତାପରେ ଆପଣ ଆସିବାର କେତେ ସମୟ ପରେ ଏସିଏଫଙ୍କ ଘରକୁ ଆସିଲେ ସେଠୁ ତ ସାଙ୍ଗେ ସାଙ୍ଗେ ପଳେଇଲି ମୁଁ 8:10 ଭିତରେ ପଳେଇ ଆସିଲି ଏଠି କେତେଟା ବେଳେ ପହଞ୍ଚିଲେ ତାପରେ ଯେଉଁ ସାମ୍ନା ଘରେ ଯେଉଁ ଏସିଏଫଙ୍କ ଘର ଅଛି ସେଠି କେତେବେଳେ ସେଟା ପ୍ରଣ୍ଡୁ 8:15 ଭିତରେ ପହଞ୍ଚିଗଲି ମୁଁ 8:10 ବେଳକୁ ସବୁ ଠିକ୍ ଠାକ୍ ଥିଲା ଆଜ୍ଞା ଆଜ୍ଞା 8:10ରେ ସବୁ ଆଜ୍ଞା ଆଜ୍ଞା 8:15ରେ ଚିତ୍କାର ଶୁଣିଲେ 8:15 ନାହିଁ ସେ ଏଇଠି ସେ ଯେଉଁ ଆଉ ଜଣେ ଏସିଏଫ ସାର୍ଙ୍କ ଖାଇବା ଧରି ଆସିଲା ସେ ରୁମ୍ରେ ସେ ରୁମ୍କୁ ଆସିକି ଗୋଟେ ଅଧଘଣ୍ଟା 40 ମିନିଟ୍ ଭିତରେ ସେ ଶବ୍ଦଟା ଶୁଭିଲା ଆଜ୍ଞା କିନ୍ତୁ ଆପଣ ଯେତେବେଳେ ରୋଷେଇ କରୁଥିଲେ ସେତେବେଳେ ସବୁ କିଛି ଠିକ୍ ଠାକ୍ ଥିଲା ଦୁଇ ଜଣ ଯେମିତି ନାଇଁ ସମାନ ଥିଲା ସେତେବେଳେ ସବୁ ଠିକ୍ ଥିଲା ଆଜ୍ଞା ଉଭୟଙ୍କ ଭିତରେ କଥାବାର୍ତ୍ତା ହଉଥିଲେ ହଁ କଥାବାର୍ତ୍ତା ଆଜ୍ଞା ତାପରେ କ'ଣ ଶୁଣିବାକୁ ପାଇଲେ ଏଠି କେତେବେଳେ ଆସିଲେ ସେ ଆଉ ଜଣଙ୍କ ସାର୍ଙ୍କ ରୁମ୍ରେ ମୁଁ ସେତେବେଳେ ଥିଲି ତ ସେତେ ସେ ରାଉ ସାର୍ଙ୍କ ରୁମ୍ ସେ ଯେବେ ଏସିଏଫ ସାର୍ ସେ ରାଉ ସାର୍ଙ୍କ ରୁମ୍ରେ ଥିଲାବେଳକୁ ସେ ମୋତେ ଶବ୍ଦ ହେଲା ପାଟି ଶବ୍ଦ ହେଲା ଶବ୍ଦ ବଞ୍ଚା ବଞ୍ଚା ଏମିତି କାହିଁ ଟିକେ ଚିତ୍କାର ଶବ୍ଦ ହେଲା ଆଜ୍ଞା ସାର୍ କରୁଥିଲେ ନା ମ୍ୟାଡ଼ାମ୍ କରୁଥିଲେ ସେଇଟା ତ ମୁଁ ସେତେ ଇଏ ନାହିଁ କିନ୍ତୁ ଯାଇ ଦେଖିଲେ ମ୍ୟାଡ଼ାମ୍ ପାଟି କରୁଥିଲେ ମ୍ୟାଡ଼ାମ୍ ପାଟି ନାଇଁ ସାର୍ଙ୍କ ପାଟି ସେତେ ଶୁଭିନି ଆପଣ ଯେତେବେଳେ ହଠାତ୍ ଯାଇକି ପହଞ୍ଚୁଛନ୍ତି ସାର୍ କେମିତି ପଡ଼ିଥିଲେ କ'ଣ ହେଉଥିଲା ସାର୍ ଉବୁଡ଼ି ପଡ଼ିଥିଲେ ଉବୁଡ଼ି ହଁ ମୁହଁ ମାଡ଼ିକି ପଡ଼ିଥିଲେ ଉପରୁ ଜଳୁଥିଲା ନିଆଁଟା ନିଆଁ ଜଳୁଥିଲା ଆଜ୍ଞା ଆଜ୍ଞା ଦେଖିଛନ୍ତି ପୁରା ନିଆଁ ଜଳିବା ଆଜ୍ଞା ନିଆଁଟା କେଉଁଠି ଜଳୁଥିଲା କାଗଜରେ ଜଳୁଥିଲା ନା ସାର୍ଙ୍କ ଦେହ ସାର୍ଙ୍କ ଦେହରେ ଜଳୁଥିଲା ସାର୍ଙ୍କ ଦେହ ଜଳୁ ଆଜ୍ଞା ଆଜ୍ଞା ସାର୍ ଅଚେତେଇକି ପଡ଼ିଥିଲେ ଆଜ୍ଞା ଏମିତି ଉବୁଡ଼ିକି ପଡ଼ିଥିଲେ ମ୍ୟାଡ଼ାମ୍ କ'ଣ କରୁଥିଲେ ସେ କାହିଁ ମାନେ ରଡ଼ି ପାଟି କରୁଥିଲେ ପାଟି କରି ବଞ୍ଚା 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 ଆସ ସମସ୍ତେ ବଞ୍ଚା ଏମିତି ଟ୍ରାଏ କରୁଥିଲେ ତାପରେ ଯାଇ କ'ଣ କଲ ତମେ ସେଠି ପଳେଇଲି ପଳେଇଲା ପରେ ସାର୍ଙ୍କୁ ବଞ୍ଚିବା ପାଇଁ ବୋଲି ଚେଷ୍ଟା କଲି ମୁଁ କ'ଣ କେମିତି ବଞ୍ଚିବାକୁ ଚେଷ୍ଟା କଲ ଯେ ଯେମିତି ନିଆଁ ଲାଗିଥିବା ପାଣି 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 ଫାଷ୍ଟ ଖୋଜିଲି ତ ଲେଟ୍ରିନ୍ ଭିତରକୁ ପଳେଇଲି ପାଣି ପାଇଁ ବୋଲିକି ଆଣିକି ସାର୍ଙ୍କ ଉପରେ ଢାଳିଲି କେତେଟା ବାଲ୍ଟିରେ ପାଣି ଥିଲା ସେଇଟା ବଡ଼ ହାଇଟ୍ ବାକେଟ୍ ଗୋଟେ ପ୍ଲାଷ୍ଟିକ୍ ବାକେଟ୍ ବଡ଼ ବାକେଟ୍ ଅଛି ସେ ବାକେଟ୍ରେ ଫୁଲ୍ ପାଣି ଥିଲା ସେ ଗୋଟେ ବାକେଟ୍ ପୁରା ଉଠି ଆଣିଲ ହଁ ଫୁଲ୍ ମାନେ ଉଠେଇକି ଧରି ପଳେଇ ଆସିଲି କିନ୍ତୁ ଦୁଇଟା କଥା ଏଠି ଯେ ମ୍ୟାଡ଼ାମ୍ କହୁଛନ୍ତି ବିଦ୍ୟାଭାରତୀ ମ୍ୟାଡ଼ାମ୍ କହୁଛନ୍ତି ମୁଁ ଗଲି ବାଲ୍ଟିରେ ପାଣି ଫୁଲ୍ ହେଇକି ଥିଲା ଆଣିକି ଢାଳି ମୁଁ ଆଣିଲା ପରେ ପକେଇଲା ପରେ ମ୍ୟାଡ଼ାମ୍ ଆଣି ଆଣି ପକାଉଥିଲେ ଯେତେବେଳେ ମୁଁ ଆଉ ଜଣେ ଏସିଏଫ ସାର୍ଙ୍କୁ ଏଇ ଡାକିଲି ସେତେବେଳେ ସିମାଉଣ୍ଟ ହଁ ସେଠୁ ତିନି ଜଣ ଯାଇକି ଆପଣ ଆଜ୍ଞା ଲିଭେଇଲା ପରେ ସାର୍ କଥା ହେଉଥିଲେ ନା ନାଇଁ ସେତେବେଳେ ସେନ୍ସ ଥିଲା ସାର୍ଙ୍କର ଥିଲା ଆଜ୍ଞା କ'ଣ କହୁଥିଲେ ସେ କଥାବାର୍ତ୍ତା ମାନେ ଏମିତି ସେନ୍ସ ଥିଲା ହଁ ଏମିତି ଶବ୍ଦ ପାଟି ବାଡ଼ି ଏମିତି ଶବ୍ଦ ହେଉଥିଲା କଷ୍ଟ ହେଉଥିଲା ବୋଲି ସେମିତି ହେଉଥିଲା ତାପରେ କ'ଣ କଲେ କାହାକୁ ଖବର ଦେଲେ ତାପରେ ସେ ଏସିଏଫ ସାର୍ଙ୍କୁ କହିଲି କହିଲେ 108କୁ କଲ୍ କରିବା ପାଇଁ ବୋଲି 108 ଜଲ୍ଦି ନ ଆସିବାରୁ ସେ ଅଫିସ୍ ଗାଡ଼ିରେ ସବୁ ଷ୍ଟାଫ୍ ନେଇକି ଗଲେ ଅଫିସ୍ ଗାଡ଼ି ଆଣିବା ପାଇଁ କିଏ କହିଲା ଅଫିସ୍ ଗାଡ଼ି ଆଣିବା ପାଇଁ ଆଉ ଜଣେ ଏସିଏଫ ସାର୍ କହିଲେ ବୋଧେ ଡିଏଫ୍ ସାର୍ଙ୍କୁ ଡିଏଫ୍ ସାର୍ ବୋଧେ ପଠେଇଲେ ପଟେଲେ ବୋଧେ ମୁଁ ସେ କନଫର୍ମ ନାହିଁ କିନ୍ତୁ ଅଫିସ୍ ଗାଡ଼ି ଆସିଲା ସେଇ ସ୍ଥାନକୁ ଡିଏଫ୍ ଆସିଲେ ନା ନାହିଁ ହଁ ଡିଏଫ୍ ସାର୍ ବି ଆସିଥିଲେ ଦେଖିଲେ ଆଜ୍ଞା ସେ ସ୍ଥାନକୁ ଆସିଥିଲେ କିନ୍ତୁ ଭିତରକୁ ଆସିନାହାନ୍ତି ସ୍ଥାନକୁ ଆସିଥିଲେ ଆଜ୍ଞା ଆସିଲା ପରେ ଏଇ ଯେଉଁ ଅଧଘଣ୍ଟା କେତେ ମିନିଟ୍ ଭିତରେ ଆପଣ 8:10ରୁ 15 ଭିତରେ ଆସିଲେ କେତେ ସମୟ ଭିତରେ ଏମିତି 8:10ରେ ଆସିଲେ କି 15ରେ ଆସିଲେ 15ରେ ଆସିବା କଥା ଆପଣ ଖାଇବା କଥା କହୁଛନ୍ତି ଆପଣ କହୁଛନ୍ତି ଯେ 8:30-40 ବେଳକୁ ଆମେ ଚିତ୍କାର ଶୁଣିଲୁ 8:15 ଆସିକି ମୁଁ ଆସିକି ଏଠି ସେଇ ରୁମ୍ରୁ 8:10-15 ଭିତରେ ଆସିକି ଅଧଘଣ୍ଟା 40 ମିନିଟ୍ ଭିତରେ ମୁଁ ଶୁଣିଲି ସେଇଟା ଆଜ୍ଞା ତାପରେ ସମସ୍ତେ କ'ଣ କଲେ ଡାକ୍ତରଖାନା କିଏ କିଏ ସବୁ ନେଇଗଲେ ଡାକ୍ତରଖାନା ମୋର ସାଙ୍ଗ ସାଙ୍ଗ ଦୁଇଟା ଡ୍ରାଇଭର ଦୁଇଟା ଆସିବ ଇଏ ବି ମୋର ସାଙ୍ଗ ଦୁଇଟା ଯିଏ ୱାଚର ହଁ ଆଉ ଦୁଇଟା ଏସିଏଫ ଦୁଇଟା ଏସିଏଫ ସାର୍ଙ୍କ ସ୍ତ୍ରୀ ଆଉ ଜଣେ ଡ୍ରାଇଭର ଏସିଏଫ ଘରକୁ ଯାଇଥିଲ ସେ ଏସିଏଫ ସେ ସାର୍ ଅଛନ୍ତି ବୋଧେ କହିପାରିନି କିନ୍ତୁ ତାହେଲେ ସେ ରେଞ୍ଜ ଅଫିସର କରିଥିବେ କାହିଁ ଦେଖିନି ମୁଁ ଏବେ କାହିଁ କାହିଁ ସେ ସାର୍ କିଛି ରୋଷେଇ କରିବା ପାଇଁ କହିନାହାନ୍ତି ମେଡ଼ିକାଲର କେତେ ପର୍ଯ୍ୟନ୍ତ ଗଲ ତୁମେ ହଁ ଆଜ୍ଞା ମେଡ଼ିକାଲ ଯାଇଥିଲି ମୁଁ ମେଡ଼ିକାଲ ପୁରା ଥିଲି ମୁଁ ସମସ୍ତେ ଆମ ଷ୍ଟାଫ୍ ସବୁ ଥିଲେ ହଁ ହଁ ଟ୍ରିଟମେଣ୍ଟ ଚାଲିଥିଲା ଆମେ ସାଇଡ଼ରେ ତାପରେ ରେଫର ମେଡ଼ିକାଲ ଆଡମିଟ୍ର କେତେ ସମୟ ପରେ ରେଫର କରାଗଲା ସେଇଟା ଆଜ୍ଞା ମୁଁ ଆଉ କହିପାରିନି ସେମିତି ସେ ରେଫର ବେଳେ ଥିଲେ ଥିଲି ଥିଲି କିନ୍ତୁ ଜାଣିନି ସେ ବିଷୟରେ କିନ୍ତୁ କିଏ କିଏ ସବୁ ଗଲେ ସେ ବିଷୟରେ ବି ମୁଁ କହିପାରିନି କିଏ ଯାଇଥିଲେ କିନ୍ତୁ ଥିଲି ମୁଁ ସେ ପାଖରେ ସେତେବେଳେ ପଳେଇ ଆସିଥିଲି ବି ମୁଁ ପଳେଇ ଆସିଲି କ୍ୟାମ୍ପସ୍ ଭିତରେ କେତେ ଜଣ ରୋଷେଇ ଅଛନ୍ତି ରୋଷେଇ ମୁଁ ତ ଏସିଏଫ ସାର୍ଙ୍କ ପାଇଁ ରୋଷେଇ କରେ ମୁଁ ଆଉ
ମୁଁ କାଲି ମୁଁ ଏସ୍ଏଫ୍ ସାର୍ଙ୍କ ପାଇଁ ନାଇଁ ମୁଁ ସେଠି କରେନି। ଯେ ପୂର୍ବଦିନ ଗୋଟେ ଭୋଜି ହେଇଥିଲା ଯେଉଁଠି ଜିଲ୍ଲାପାଳ ଅନ୍ୟ ବଡ଼ ବଡ଼ ଲୋକ ସବୁ ଆସିଥିଲେ ସେ ଭୋଜିରେ କିଏ ରୋଷେଇ କରୁଥିଲା? ସେ ଭୋଜିରେ ମୁଁ ଜାଣିନି ଆଜ୍ଞା, ସେଇଟା ମୁଁ ରୋଷେଇ କରେ। ସେଇଟା କହିପାରିନି ମୁଁ ନାଇଁ ମାନେ କ୍ୟାମ୍ପସ୍ ଭିତରେ ରହୁଛ କି ଆସିଲା କ'ଣ ନାଇଁ ଜାଣିବି, ମୋର ଆଇଡ଼ିଆ ନାହିଁ। ଯେ ପୂର୍ବରୁ ଯେତେବେଳେ ଯାହ ରୋଷେଇ କରିବାକୁ ସାର୍ ମ୍ୟାଡ଼ାମ୍ଙ୍କ ସହିତ କ'ଣ ରୋଷେଇ କରୁଥିବ, କିଛି ଯୁକ୍ତିତର୍କ ପାଟିତୁଣ୍ଡ ସେମିତି ଶୁଣୁଥିଲ କେବେ? ଯୁକ୍ତିତର୍କ ପାଟିତୁଣ୍ଡ ବୋଲି ଆଜ୍ଞା ସେମାନଙ୍କୁ ମୋର ଇଏ ହେଉଛି ଅଧ ଘଣ୍ଟାରୁ ଘଣ୍ଟାଏ ଭିତରେ ମୋର ଇଏ ଯିବା, ତ ସେତିକି ଭିତରେ ବୋଧେ ମୁଁ ଗଲାବେଳକୁ ସେମାନେ ବୋଧେ ସାଇଲେଣ୍ଟ ହେଇଯିବେ, ମୁଁ କହିପାରିବିନି। କିନ୍ତୁ ମୋର କାମ ଭିତରେ କାହିଁ ସେମିତି କିଛି ବି ସେମାନଙ୍କୁ ମୁଁ ଦେଖିନି। ଯେ ମନେକର ମ୍ୟାଡ଼ାମ୍ ଆପଣଙ୍କ ପାଖରେ ସମୟ ଜଳୁଛନ୍ତି, ମ୍ୟାଡ଼ାମ୍ କେତେ ଦୂରରେ ଛିଡ଼ା ହେଇଥିଲେ? ହଁ ସେପଟ ସେ ସାଇଡ୍ ଯେଉଁ ସେପଟ ସାଇଡ୍ ଠିଆ ହେଇଥିଲେ। କବାଟ ଖୋଲା ଥିଲା ନା ବନ୍ଦ ଥିଲା? ନା ସେତେବେଳେ ଖୋଲା ଥିଲା, ଖୋଲା ଥିଲା ବୋଲି ନା ମୁଁ ଯାଇ ଦେଖିଲି। କିନ୍ତୁ ଯଦି ନିଆଁ ଲାଗିଲା ସେ ତ ଦୌଡ଼ିକି ପଳେଇ ଆସିଥାନ୍ତେ ବାହାରକୁ, କାହିଁ ସେ କଥା ମୁଁ କହିପାରିନି। ସେ ପୁରା ଧୂଆଁ ହେଇଥିଲା, ପୁରା ପ୍ରବଳ ଧୂଆଁ ହେଉଥିଲା। ହଁ ସେତେବେଳେ ମୁଁ ପାଖରେ ବି ନଥିଲି, ତ ମୋ ପାଟି ସୁବିଲାରୁ ମୁଁ ଗଲି। ଗଲା ବେଳକୁ କେତେ ଜୋର ଧୂଆଁ ହେଉଥିଲା? ଧୂଆଁ ତ ହେଉଥିଲା, ନିଆଁ ଜଳୁଥିଲା, ଧୂଆଁ ବି ବାହାରୁଥିଲା। କେତେ ଧୂଆଁ ମାନେ? ଧୂଆଁ ମାନେ କେତେ ମାନେ ସେ ହଁ ସେମିତି ଅଳ୍ପ ଅଳ୍ପ ଧୂଆଁ ହେଉଥିଲା, କିନ୍ତୁ ନିଆଁଟା ଅଧିକ ଜଳୁଥିଲା। ନିଆଁଟା ଦେହରେ ପୁରା ଜଳୁଥିଲା? ଆଜ୍ଞା। କେବଳ ସାର୍ଙ୍କ ଦେହରେ ଜଳୁଥିଲା ନା କାଗଜ ଜଳୁଥିଲା? ସାର୍ଙ୍କ ଦେହରେ ଜଳୁଥିଲା, କାଗଜ ପାଖରେ ମୁଁ ଦେଖିନି, କିନ୍ତୁ ସାର୍ଙ୍କ ଦେହରେ ପାଖରେ କିରୋସିନ ବଟଲ କାଗଜ ଫାଗଜ ଗୁଡ଼ା ସବୁ ଥିଲା। ସେ କାହିଁ ଆଜ୍ଞା, ସେଟା ମୁଁ ଆଉ ସେତେ ଆଇଡ଼ିଆ ନାହିଁ, ମୁଁ ସାର୍ଙ୍କୁ କେମିତି ମାନେ ବଞ୍ଚିବି, ମୋର ସେ ଆଇଡ଼ିଆ ରହିଲା, ତ ସେ ଏଇଟା ଅଛି ନା ସେଇଟା ଅଛି, ସେ ଦେଖିବି କି ସେମିତି ମୋମେଣ୍ଟରେ। ପୋଲିସ ନେଇ ସବୁ କ'ଣ ପଚରା ପଚରି କଲା? ସେଇଟା ସେମାନଙ୍କ ଇନଭେଷ୍ଟିଗେସନ ଚାଲିଛି। ସେମିତି ପଚାରିଲେ କେମିତି ଯାଇଥିଲ କ'ଣ କରିଥିଲ? ହଁ ସେଇଟା ସେମିତି ପଚାରିଲି ଇନଭେଷ୍ଟିଗେସନ। ତାପରେ କ'ଣ କହିଲା ପୋଲିସ? ତାପରେ କ'ଣ କହିବ, ସେ ଚାଲିଛି। କେତେ ଦିନ ହେଲା ଆଉ କାମକୁ ଯାଇନୁ? ହଁ ମୁଁ ଅଛି, ମୁଁ ରୁମ୍ରେ ଅଛି। 12 ତାରିଖ ଆଉ ଯାଇନୁ ନାଇଁ। ସମୟ ହେବ କେବେ? ପ୍ରତ୍ୟେକ ଦିନ କେତେଟା ସମୟ ରୋଷେଇ କରିବାକୁ ଯାଅ? ପ୍ରତ୍ୟେକ ଦିନ ତ ସାତଟା ଦଶ ପନ୍ଦର ମିନିଟ୍ ଭିତରେ ଯାଏ ମୁଁ। ସେଦିନ କେତେ ମିନିଟ୍ ଭିତରେ ଏଭଳି ଘଟଣା ହେଇଛି ବୋଲି ଭାବୁଛ ଯେ ଆସିବା ଯିବାର କେତେ ସମୟ ଭିତରେ ଗୋଟେ ଅଘଟଣ ଘଟିଗଲା? ଘଟଣା ଅଘଟଣାଟା ଅଧ ଘଣ୍ଟା ଚାଳିଶ ପନ୍ଦର ମିନିଟ୍ ଚାଳିଶ ଚାଳିଶ ଯେତେବେଳେ ଗଲ, ଯେତେବେଳେ ନିଆଁ ଲାଗିଥିଲା କେମିତି ଲାଗୁଥିଲା, ଯେ କେତେ ସମୟ ପୂର୍ବରୁ ନିଆଁ ଲାଗିଥିବ? କାହିଁକିନା ଆମେ ଗଲେ କୌଣସି ଗୋଟେ ନିଆଁ ଲାଗିଛି, ଆରମ୍ଭରୁ ପହଞ୍ଚିଲେ ଆମେ ବଞ୍ଚେଇଦେବା। ଆମେ ଗଲାବେଳକୁ କେତେ ପ୍ରତିଶତ ନିଆଁ ଲାଗିଥିଲା? ସେ ପ୍ରତିଶତ ଆଗେ ଜାଣିନି, କିନ୍ତୁ ଅଧିକ ସମୟ ନିଆଁ ଲାଗିଥିଲା ସେତେବେଳେ ଯାହା ଲାଗୁଛି। ତ ମୁଁ ଆଗରୁ ନିଆଁ ଲାଗିଥିଲେ ମୁଁ ଉପସ୍ଥିତ ରହିଥାନ୍ତି, ତ ସାର୍ଙ୍କୁ ନିଶ୍ଚୟ ବଞ୍ଚେଇ ଦେଇଥାନ୍ତି, ମୋର କନଫିଡେନ୍ସ ଥିଲା। ଆପଣ କହୁଛନ୍ତି କବାଟ ଖୋଲା ଥିଲା ତାଙ୍କ ସାମ୍ନାରେ ଏସ୍ଏଫ୍ ଘର, ଯେ ଆମେ ଏଇଠି କଥା କହିଲେ ଆର ଘର ଲୋକ ଆସିକି ଅନଉଛନ୍ତି ଯେ ଆପଣ କ'ଣ କହୁଛନ୍ତି? ଆମେ ଆପଣଙ୍କ ସହିତ କଥା ହେଉଛୁ ଯେ ଆର ଘର ଲୋକ ଆସିକି ଏବେ ଅନଉଛନ୍ତି ଯେ ଆପଣ କ'ଣ କହୁଛନ୍ତି? ସେତେବେଳକୁ ନିଆଁ ଲାଗିଲା ବେଳେ ଆଉ ଜଣେ ଏସ୍ଏଫ୍ ତାଙ୍କ ଘର ଭିତରେ ଥିଲେ? ସେତେବେଳେ ନଥିଲେ, ଆଉ ଜଣେ ଏସ୍ଏଫ୍ ସାର୍ ନଥିଲେ, ଆଉ ଜଣେ ଏସ୍ଏଫ୍ କହିଲେ ତାଙ୍କ ରୁମ୍ରେ ଥିଲେ, ତାଙ୍କ ଆଉ ଜଣେ ଏସ୍ଏଫ୍ ସାର୍ ତାଙ୍କ ରୁମ୍ରେ ଥିଲେ, ମୁଁ ବି ତାଙ୍କ ରୁମ୍ରେ ଥିଲି। ସତ୍ୟ ସାମ୍ନାକୁ ଆସୁଛି ଆଉ ୟା ଭିତରେ ସସ୍ପେନ୍ସ ମଧ୍ୟ ବଢୁଛି ଯେ ସୌମ୍ୟଙ୍କ ମୃତ୍ୟୁ ଗୋଟେ ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା, ୟାକୁ ନେଇକି ମଧ୍ୟ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ୟା ଭିତରେ ଯେତେବେଳେ ଦିନ ଗଡୁଛି, କେଉଁଠି ନା କେଉଁଠି ଅଭିଯୁକ୍ତ ମାନେ ମଧ୍ୟ ଖସିବା ପାଇଁ ଚେଷ୍ଟା କରୁଥିବେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ। ଶ୍ରୀମନ୍ଦିର ସାମ୍ନାରେ ଲାଗିଲା ବଡ଼ ଠାକୁରଙ୍କ ରଥ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟାଣି ଆଣିଲେ ସେବାୟତ। ଗୁଣ୍ଡିଚା ମନ୍ଦିରରୁ ପ୍ରଥମେ ଗଡ଼ିଥିଲା ବଳଭଦ୍ରଙ୍କ ରଥ, ବଳଭଦ୍ରଙ୍କ ରଥ ପଛେ ପଛେ ଶ୍ରୀମନ୍ଦିର ସମ୍ମୁଖରେ ହଳଦୀ ମୁହିଁ ସୁଭଦ୍ରାଙ୍କ ରଥ ବି ପହଞ୍ଚି ସାରିଛି, ପଛେ ପଛେ ଆସୁଛି କାଳିଆ ସାନ୍ତଙ୍କ ନନ୍ଦିଘୋଷ ରଥ। ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ୁଛନ୍ତି ମହାବାହୁ, ନବଦିନାତ୍ମକ ଲୀଳାଖେଳା ସାରି ଫେରୁଛନ୍ତି ଶ୍ରୀଜୀଉ। ବାହୁଡ଼ା ଯାତ୍ରା ସମୟରେ ପୁରୀରେ ବର୍ଷା ହେଉଛି, ତିନି ରଥଙ୍କୁ ଆନନ୍ଦରେ ଟାଣି ନେଉଛନ୍ତି ସେବାୟତ। ଏହି ସମୟରେ ବଡ଼ଦାଣ୍ଡରେ କୋଭିଡ କଟକଣା ଜାରି ରହିଛି। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ପୁଣି 2000 ପାର କଲା ସଂକ୍ରମଣ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2085 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1198 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବାବେଳେ ସ୍ଥାନୀୟ ସଂକ୍ରମଣ 887 ଜଣ ରହିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 528 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଟେଷ୍ଟ ପଜିଟିଭ୍ ରେଟ୍ରେ ଅଧିକ ରହୁଥିବା 4 ଜିଲ୍ଲାରେ ସଂକ୍ରମଣ କମିବା ପରେ ଏବେ ପ୍ଲାଟୋ ଷ୍ଟେଜ୍ରେ ରହିଛି, ତେଣୁ ଏଠାରେ ସର୍ଭିଲାନ୍ସକୁ ତ୍ୱରାନ୍ୱିତ କରାଯାଇଛି। ଏହି 4 ଜିଲ୍ଲାରେ ଅଧିକ ଫୋକସ୍ ଦେବାକୁ ପଡ଼ିବ, କାରଣ ଏଠି ସଂକ୍ରମଣ ପ୍ଲାଟୋ ଷ୍ଟେଜ୍ରେ ରହୁଛି। ଏମ୍ସର ନିର୍ଦ୍ଦେଶକ ଗୁଲେରିଆ ଆସନ୍ତା 6-7 ସପ୍ତାହ ଭିତରେ ତୃତୀୟ ଲହର ଆସିବ ବୋଲି କହିବାର କାରଣ ହେଉଛି କଟକଣା କୋହଳ ହେବା ପରେ ଲୋକମାନଙ୍କର ଗହଳି ତୃତୀୟ ଲହର ଆସିବାର ମୁଖ୍ୟ କାରଣ ହେବ। ଯେକୌଣସି
पांडेमिक्रे एमिती लहर आसे मात्र आमे प्रस्तुत होछु सेथिपई स्वतंत्र एक्शन प्लान भी प्रस्तुत करा जाउछे। वैक्सीनेशन प्रक्रिया जारी रही छोट पिला अधिक प्रभावित करार आशंका को दृष्टि रखि ट्रेनिंग मोडालीटी 50% वृद्धि कर सूचना देखते स्वास्थ्य निर्देशक विजय महापात्र रीअसरिंग आज आक्रस इंडिया भी देखते आपर 30,000 तलू चल जाइए डेथ भी 400 तलू चलती आमर जहाँ एस्टिमेट था कि बाय एंड ऑफ दिस मंथ आमर आक्रस इंडिया 20,000 थी एवं आम स्टेट रे भी 1,000 तलू थी लगुच से ही आम अचीव कर बाय एंड ऑफ दिस मंथ आ रहा धरतु आ 10 दिन 12 दिन रहा भितर आम से लेवल पहुँची जाइए जहाँ लगुच तेनालीटा गोटे आश्वस्तिकर इवेन रिलैक्सेशन पर भी नंबर ऑफ केस बढ़ुना है सब भल होती आम भुवनेश्वर नंबर ऑफ केसेस कंट्रोल के कमि कि जो माइक्रो कंटेनमेंट जोन गुड़ा गवर्नमेंट डिक्लेयर कर दूसरे सर्ज इज ए पार्ट ऑफ पैंडेमिक पैंडेमिक एक नंबर जिनस तार इफेक्ट कमेवाक एक नंबर है वैक्सीनेशन चालू रहा दुई नंबर है फोकस सर्विलांस चलो जदि भी दरकार अगस्त पर्यटन इंटीग्रेटेड होपर भी सरकार बढ़े पारती दुई नंबर तीन नंबर है ट्रीटमेंट फैसिलिटी जोटा रखीचु ताक आम रखु आमको हटात जमी व्यस्त होकर ट्रीटमेंट फैसिलिटी बढ़ेगा बर्तमान तुलन में आम पाखे जथेष ट्रीटमेंट फैसिलिटर जिनस अच्छी चाकरी नारे चलू 50 लाख नहीं फेरार कंपनी मालिक थाना एतला परे अभियुक्तर प्रेमिका अटक सोशल मीडिया रे दिया जाउथिला चाकरी विज्ञापन पदवी पाई आशाई थिबा व्यक्ति को मिलुथिला लोभनीय ऑफर चाकरी देबा पूर्वरु ट्रेनिंग पाई एडवांस मागिथिले आउ एडवांस टंका नेइछु मारिले ठक कंपनी रो ठक मालिक आईसीएमआर रे सरकारी चाकरी कराई देवा को कही 500 अधिक लोकों को ठकी चंपट मारी अनिल साहू अनिल विभिन्न कंसल्टेंसी माध्यम रे युवक युवती प्राय 50 लाख टंका ठकी नहीं अभियोग अभियुक्त अनिल साहू निज को ईशाना बिजनेस प्रोसेस प्राइवेट लिमिटेड और ओमकार ग्रुप कंपानी मालिक बोली परिचय देउथिला भरोसा जन्माइबा फेक एग्रीमेंट और फेक ऑफर लेटर देउथिबा सूचना मिली एने मंचेश्वर थाना आज लिखित अभियोग कर ठकामीर शिकार होता युवक युवती केस रिपोर्ट रजिस्ट्रेशन होती सी विभिन्न जगार एम बी ए इत्यादि छात्र मानक चाकरी करते गला किद से ताला पक पड़े लोक मैंने अभियोग कर आज सका से रोकवा जगह को किसी लोक पहुँची पुलिस मत जा खसिक पड़े जाइए सहित सहयोग जो महिला पचरा उचरा कर संपुक्ति किसी जना पड़ ना आम चेस्टा कर खूब शीघ्र धरिया आजठारु युग्म प्रवेशिका परीक्षा जेई मेन तृतीय सेशन आरंभ हो परीक्षा आरंभ हो 27 जुलाई पर्यंत चलो कोरोना संक्रमण को नजर रखी एथर परीक्षा केन्द्र संख्या वृद्धि करा जाइछि सारा देश में 7,09,519 छात्र छात्री पंजीकरण करथिबा बेले ओडिसा रु प्राय 30,000 ऊर्ध छात्र छात्री एही सेशन रे परीक्षा देउथिबा सूचना मिलिछि देशर 334 शहर में 828 परीक्षा केन्द्र करा जाइछि परीक्षा केन्द्र रे कोरोना गाइडलाइन पालन करा जिवो समस्त परीक्षार्थी को मास्क जोगाई दिया जिवो परीक्षा पूर्वर केन्द्र हॉल गुड़िक भल भाव विशोधन हो गोटे सिफ्ट में व्यवहृत कंप्यूटर अन्य सिफ्ट में व्यवहार करना परीक्षा केन्द्र प्रवेश पथ में गहली एड़ा लगी परीक्षार्थी को रिपोर्टिंग लगी टाइम स्लॉट जोगाई दिया जिवो आगको बुलेटिन रे खबर अभियान जारी रहिबो किंतु समय छै एक छोटो ब्रेक रो ब्रेक पर स्वागत नयापल्ली ओभरब्रिज उपर मर्मन्तुद सड़क दुर्घटना दुर्घटन जड़े मृत मृतक होती राजेश कुमार स्वाई राजेश को घर राउरकेलारे जमापड़ी से आज मार्केटिंग करने को आसुवा बेले नयापल्ली ओभरब्रिज में खंडगिरी पटु आसुवा एक कार तंकु धक्का देता यापर राजेश छिटके पड़ डिवाइडर में पिटी होते घटनास्थल हिं मृत्यु होने दुर्घटना घटाई कारे दुईज पु और दुईज झील पुलिस से अटक रखा सह कार भितर मद बोतल जबत कर नयापल्ली पुलिस घटनार तदंत कर अल्कोहलिक टेस्ट करा जिवो पुलिस सूचना मिली कार रे दिज पु दिज झील कार सहित थाना को अणाई से मेडिकल टेस्ट करने कठा हो मेडिकल टेस्ट कला
ଜଣାପଡ଼ିବ ତାଙ୍କର ଅବସ୍ଥା କ'ଣ। ସାର୍ ଗାଡ଼ିରୁ କିଛି ମଦ ବୋତଲ ଜବତ ହେଇଛି? ହଁ, ଗାଡ଼ିରୁ 2-3 ବିୟର ବୋତଲ ଜବତ ହେଇଛି। ସାର୍ କ'ଣ ନିଶାସକ୍ତ ଅବସ୍ଥାରେ ଏମିତି ରଫ୍ ଡ୍ରାଇଭିଂ ହେଇଥାଇପାରେ? ସେ ଅଞ୍ଚଳ ଯେଉଁ CCTV ଇତ୍ୟାଦି ଅଛି ଏବଂ ଯେଉଁମାନେ ଦେଖିଥିଲେ ଦୁର୍ଘଟଣା ସହ ତାଙ୍କୁ ପଚରାଉଚରା ପୋଲିସ କରୁଛି। ଏବେ ସେମାନେ ଯେଉଁ 4 ଜଣ ଅଛନ୍ତି ତାଙ୍କର ମେଡ଼ିକାଲ ଏକ୍ସାମିନେସନ ପାଇଁ ପଠା ହେଉଛି। ଅସରାଏ ବର୍ଷାରେ ସ୍ମାର୍ଟ ସିଟି ଓବୁଟୁବୁ, ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର, ଜଳବନ୍ଦୀ ବିଭିନ୍ନ ଅଞ୍ଚଳ ଜଳଘେଳରେ ରହିଛି, ଭାସିଛି ଗାଡ଼ି ମୋଟର। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ଅଞ୍ଚଳରେ ଟିକିଏ ବର୍ଷାରେ କେମିତି ବର୍ତ୍ତମାନ ସବୁଠି ଜଳାର୍ଣ୍ଣବ ହୋଇଛି ଏବଂ କାର ଭାସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଡ୍ରେନେଜ୍ ବ୍ୟବସ୍ଥା ନେଇ ବାରମ୍ବାର BMCକୁ ଏନେଇକି ଅବଗତ କରାଉଥିଲେ ମଧ୍ୟ ଭୁବନେଶ୍ୱର ବାସିନ୍ଦା କେଉଁଠି ନା କେଉଁଠି ତାର ବିଚ୍ୟୁତି ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଭୁବନେଶ୍ୱରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, କାରଣ ଡ୍ରେନ୍ ଗୁଡ଼ିକ ଜାମ୍ ହୋଇଯିବା ଫଳରେ ସଠିକ୍ ଭାବରେ ପାଣି ଯିବା ଆସିବା କରିବା ପାରୁନାହିଁ ବା ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜୁଛି। ଯେତେବେଳେ ଅସରାଏ ବର୍ଷା ହେଉଛି ସେତେବେଳେ ରାସ୍ତାରେ ବେକେ ପର୍ଯ୍ୟନ୍ତ ପାଣି ମଧ୍ୟ ଜମି ରହୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ କାର୍ ମଧ୍ୟ ବୁଡ଼ିଛି ଏବଂ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରାୟ ଅଣ୍ଟାଏ ହେବ ପାଣି। ଯଦି ରାଜଧାନୀ ଭୁବନେଶ୍ୱରର ଚିତ୍ର ଏଭଳି ତାହେଲେ ବର୍ଷା ଦିନେ ଅନେକ ଉପାନ୍ତ ଅଞ୍ଚଳ କଥା ନ କହିବା ଭଲ। ତେବେ ଆପଣ ଦେଖୁଛନ୍ତି ଯେ ଆଜି ଯେଉଁ ବର୍ଷା ହୋଇଛି ଏ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆଉ କିଭଳି ଭାବରେ ଅଣ୍ଟାଏ ଉଚ୍ଚର ପାଣି ଜମିଛି ଏବଂ ୟା ଭିତରେ କାର ଗୁଡ଼ିକ ମଧ୍ୟ ଫସି ରହିଛି ପୁରା ଚିତ୍ର ଦେଖୁଛନ୍ତି ରାସ୍ତା ଉପରେ। NH ଉପରେ ଯଦି ଏଭଳି ସ୍ଥିତି ଉପୁଜେ ତାହେଲେ ଉପାନ୍ତ ଅଞ୍ଚଳର କଥା କହିବା କ'ଣ, କାରଣ ବାରମ୍ବାର ଏନେଇ BMCକୁ ଲୋକମାନେ ଅବଗତ କରାଉଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅନେକ ସମୟରେ ଅଭିଯୋଗ କରୁଛନ୍ତି ଯେ କାହିଁକି ଡ୍ରେନ୍ ସମସ୍ୟା ଆଜି ପର୍ଯ୍ୟନ୍ତ ସୁଧୁରି ପାରୁନାହିଁ, କାରଣ ବର୍ଷା ଦିନ ଆସିଲେ ଭୁବନେଶ୍ୱରରେ ସଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରିନାହିଁ ଡ୍ରେନ୍ରେ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜି। ଇଏ କେବଳ ଚଳିତ ବର୍ଷର ନୁହଁ, ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସେ କିନ୍ତୁ ଏହାର କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ଫଳରେ ବାରମ୍ବାର ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ଯେଉଁ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ, ଯେ ପ୍ରତ୍ୟେକ ବର୍ଷ ଏଇଠୁ ହିଁ ଏଭଳି କିଛି ଭିଜୁଆଲ ଆସେ ଯାହା ଅନ୍ୟମାନେ ଦେଖି ଅସନ୍ତୋଷ ବ୍ୟକ୍ତ କରନ୍ତି, କାରଣ ଯଦି ରାଜଧାନୀ ଭୁବନେଶ୍ୱରରେ ସ୍ମାର୍ଟ ସିଟି କହୁଛେ ସ୍ମାର୍ଟ ସିଟିର ଏଭଳି ଦୃଶ୍ୟ ତାହେଲେ ସରକାରଙ୍କ ଉପରେ ବଡ଼ ପ୍ରଶ୍ନବାଚୀ ଉଠୁଛି ଯେ କାହିଁକି ଡ୍ରେନେଜ୍ ସମସ୍ୟାକୁ ସୁଧାରୁ ନାହାନ୍ତି ସରକାର ଏବଂ ବର୍ଷା ଦିନ ଆସିଲେ ଖାସ୍ କରି ଭୁବନେଶ୍ୱରରେ କେବଳ ରାସ୍ତାରେ ପାଣି ଜମେନି, ଏ ପାଣିଗୁଡ଼ିକ ଅନେକ ଅଞ୍ଚଳର ମଧ୍ୟ ଘର ଭିତରକୁ ଲୋକଙ୍କ ଘର ଭିତରକୁ ପ୍ରବେଶ କରୁଥିବାର ଚିତ୍ର ମଧ୍ୟ ଆସି ପହଞ୍ଚେ। ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କରାଯାଇପାରିନାହିଁ, ଫଳରେ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ଆଖ୍ୟା ଦେଇଛନ୍ତି ସରକାର ଏବଂ ସ୍ମାର୍ଟ ସିଟିରେ ଗଣିତ କରାଯାଇଛି, କିନ୍ତୁ କଥା ଆସୁଛି ଯେ ବର୍ଷ ତମାମ ଯେତେବେଳେ ଏଠାରେ ଡ୍ରେନେଜ୍ କାମ ଚାଲେ କିନ୍ତୁ ବର୍ଷା ଦିନ ଆସିଲେ ଇଏ ମୁକୁଳା ଡ୍ରେନ୍ ମଧ୍ୟ ବେଳେବେଳେ କାଳ ସାଜେ ଏବଂ ପାଣି ସଠିକ୍ ଭାବରେ ନିଷ୍କାସନ ହୋଇପାରେ ନାହିଁ, ଫଳରେ ଏଭଳି ଚିତ୍ର ସାମ୍ନାକୁ ଆସେ। ତେବେ ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ତ୍ତମାନ ଆପଣ ଭୁବନେଶ୍ୱରର କେଉଁ ଅଞ୍ଚଳରେ ରହିଛନ୍ତି ଏବଂ ସେଠାକାର ଦୃଶ୍ୟ କ'ଣ ଆସି ପହଞ୍ଚୁଛି, ପାଣିର ବା କେତେ ମାତ୍ରାରେ ପାଣି ସେଠାରେ ଜମିଛି? ଦେଖନ୍ତୁ ଚିନ୍ମୟୀ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ ସେ ହେଉଛି ରାଜଧାନୀର ଯେଉଁ ରହିଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ ଦେଖାଉଥିଲୁ। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ। କିଛି ସମୟ ପୂର୍ବରୁ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେଉଁ 2 କାର୍ ଫସିକି ରହିଥିଲା, ଯେତେ ପାଖାପାଖି 4 ଫୁଟରୁ ଉଚ୍ଚରେ ଯେଉଁ ପାଣି ଜମା ହୋଇଥିଲା, ଯାହାଫଳରେ କି 2 କାର୍ ଫସିକି ରହିଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ କାର୍ଟିକୁ ସେମାନେ ସୁରକ୍ଷିତ ସ୍ଥାନକୁ ନେଇକି ଯାଇଥିଲେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା, ଏଇ ରାସ୍ତାରେ ବର୍ତ୍ତମାନ ଗାଡ଼ି ମଟର ଚାଲିବା ଏକ ପ୍ରକାର ଠପ୍ ହୋଇଯାଇଛି। ଏବେ ବି ଆପଣ ଦେଖିପାରୁଥିବେ ପାଖାପାଖି 2-3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ବି ଜମା ହୋଇକି ରହିଛି ଏବଂ ଗାଡ଼ି ମଟର ଚାଲିବା ଏ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଖାଲି ଆପଣ 2 କାର୍ କଥା କହିବାନି, ସେପଟ ଦିଗରୁ ଆସୁଥିବା 2 ସିଟି ବସ୍, ଯେଉଁଠି ମୋ ବସ୍ ମଧ୍ୟ ସେମାନେ, ଯେଉଁଥିରେ କି ବହୁତ ସଂଖ୍ୟକ ଯାତ୍ରୀ ମଧ୍ୟ ଥିଲେ, ସେଗୁଡ଼ିକ ମଧ୍ୟ ମାନେ ଏକ ପ୍ରକାର ଫସିକି ରହିଥିଲା, ଯେହେତୁ ପାଣି ଅଧିକ ପରିମାଣରେ ଥିଲା ତେଣୁ ଏପଟକୁ ଆସିପାରୁନଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଥିଲେ। ସ୍ଥାନୀୟ ଲୋକଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ସେ ଗୋଟେ କଥା କହିଲେ, ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଯାଉଛି BMC କର୍ତ୍ତୃପକ୍ଷଙ୍କୁ ତା ସହିତ, କିନ୍ତୁ ଏଇ ଯେଉଁ ସ୍ଥାନଟି ରହିଛି ଯେତେବେଳେ ବି ଆପଣ ଦେଖିବେ ଯେତେବେଳେ ବି ବର୍ଷା ହେଉଛି ଏ ସ୍ଥାନରେ ପାଣି ଜମୁଛି, ଯାହାଫଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବେ ଏଇ ଯେଉଁ ସ୍ଥାନୀୟ
ସ୍ଥାନୀୟ ଲୋକ ରହିଛନ୍ତି ଯେଉଁମାନେ ଏହି ରାସ୍ତାକୁ ଦେଇ ଯିବା ଆସିବା କରିଥାନ୍ତି ସେମାନେ ବିଶେଷ ଭାବେ ସମ୍ମୁଖୀନ ହେଉଥାନ୍ତି। କେବଳ ଇସ୍କନ ମନ୍ଦିର କଥା କହିପାରିନି, ଇସ୍କନ ମନ୍ଦିର ପାଖରେ ଯେଉଁ ଗୋଟେ ପେଟ୍ରୋଲ ପମ୍ପ ରହିଥିଲା ସେଠି ମଧ୍ୟ ସେ ପେଟ୍ରୋଲ ପମ୍ପ ସମ୍ମୁଖରେ ଯେଉଁ ଗାଡ଼ିଗୁଡ଼ିକ ପାର୍କିଂ ହୋଇଥିଲା ସେ ଗାଡ଼ିଗୁଡ଼ିକର ପାଖାପାଖି 50-60% ଯେଉଁ ବର୍ଷା ପାଣି ହୋଇଥିଲା ସେ ବର୍ଷା ପାଣି ଜମିବା ଫଳରେ ସେଗୁଡ଼ିକ ମଧ୍ୟ ବୁଡ଼ି ଯାଇଥିଲା। ଖାଲି ଆପଣ ଏହି ସ୍ଥାନର କଥା କହିପାରିନି, ରାଜଧାନୀର ଅନେକ ସ୍ଥାନର ମଧ୍ୟ ଆମେ ଦୃଶ୍ୟ ନେଇଥିଲୁ, କିନ୍ତୁ ସେଗୁଡ଼ିକର ମଧ୍ୟ ସ୍ଥିତି ମଧ୍ୟ ଦେଖିବେ ସେହିଭଳି ସମାନ ସ୍ଥିତି ରହିଥିଲା। ସ୍ଥାନେ ସ୍ଥାନେ ଯେହେତୁ ଡ୍ରେନେଜର ସମସ୍ୟା ରହୁଛି ତେଣୁ ବର୍ଷାରେ ଭୁବନେଶ୍ୱରର ଏଭଳି ସ୍ଥିତି, ତାହେଲେ ଯଦି ଲଗାଣ ବର୍ଷା ଲାଗି ରହେ ତାହେଲେ କ'ଣ ସ୍ଥିତି ଉପୁଜିବ? କାରଣ ବର୍ତ୍ତମାନ ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆସେ ଯେ ରାଜଧାନୀବାସୀ ଯେତେବେଳେ ଏନେଇକି ଅଭିଯୋଗ କରନ୍ତି ଯେ କେମିତି ଜଳ ନିଷ୍କାସନ ଖୁବ୍ ଶୀଘ୍ର କରିହେବ ବର୍ଷା ଦିନେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆର ସ୍ଥାୟୀ ସମାଧାନ କରାଯାଇ ନାହିଁ, ଫଳରେ ଏଭଳି ଚିତ୍ର ପ୍ରତ୍ୟେକ ବର୍ଷ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଦିନେ ଥିଲେ ବଡ଼ ଡାକ୍ତର, ଲୋକଙ୍କୁ ପଢ଼ାଉଥିଲେ ସ୍ୱଚ୍ଛତାର ଗୁରୁତ୍ୱ, କିନ୍ତୁ ଏବେ ଘରେ ଜମା କରୁଛନ୍ତି କୁଢ଼ କୁଢ଼ ଅଳିଆ। ଦୀର୍ଘ 7 ବର୍ଷ ହେଲା ଘରେ ଜମା କରୁଛନ୍ତି ଅଳିଆ, ନିଜର ସ୍ୱଚ୍ଛତା ଉପରେ ବି ନାହିଁ ନଜର। ପାଖରେ ସ୍ତ୍ରୀ ରହୁଥିଲେ ବି ସ୍ୱାମୀଙ୍କର ଏଭଳି ଅଭ୍ୟାସକୁ ଆପଣାଇ ନେଇଛନ୍ତି। ନିଜ ଇଚ୍ଛାର ମାଲିକ ସିଏ, ତାଙ୍କ ଉପରେ ଲଗାମ ନାହିଁ, ନା ଅଛି ପରିବାର ଲଗାମ ନା ସମାଜ। ସିଏ ଭାବୁଛନ୍ତି ମୁଁ ଯାହା କରୁଛି ଭଲ କରୁଛି, କିନ୍ତୁ ସମାଜ ଭୁଲ ବୁଝୁଛି। ସେ କରୁଥିବା କାମକୁ ସେ ଠିକ୍ ବୁଝୁଛନ୍ତି, କିନ୍ତୁ ଯନ୍ତ୍ରଣା ପାଉଛି ପରିବାର। ଏ ହେଉଛନ୍ତି ଅବସରପ୍ରାପ୍ତ ଡାକ୍ତର ରାମଚନ୍ଦ୍ର ଦାସ। ରାତି ହେଲେ ବାହାରି ପଡ଼ନ୍ତି ଦୁନିଆ ଯାକର ଅଳିଆ ସଂଗ୍ରହ କରିବାକୁ। ହୁଏତ ମାନସିକ ଭାରସାମ୍ୟ ହରାଇ ସେ ଏଭଳି କାମ କରୁଥାଇ ପାରନ୍ତି, କିନ୍ତୁ ଏହାଦ୍ୱାରା କାହାର ନା କାହାର ଉପକାର ହେଉଛି। ସଫା ହେଉଛି ପରିବେଶ, ସଫା ହେଉଛି ଅନ୍ୟ ଘରର ଅଳିଆ। କିଏ ତାଙ୍କୁ ପାଗଳ କହୁଛି ତ କିଏ ତାଙ୍କୁ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି କହୁଛି। ସେ ସମାଜ ପାଇଁ ଅଲୋଡ଼ା, କିନ୍ତୁ ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଦ୍ୱାରା ସ୍ୱଚ୍ଛ ହେଉଛି ପରିବେଶ। ଆପଣ ଦେଖୁଥିବା ଏହି ଅଳିଆ ଗଦା କୌଣସି ଡମ୍ପିଂ ୟାର୍ଡ କିମ୍ବା ରାସ୍ତାକଡ଼ର ଦୃଶ୍ୟ ନୁହେଁ, ଏହା ହେଉଛି ରାମଚନ୍ଦ୍ରଙ୍କ ଘରର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା VIP କଲୋନୀରେ ରୁହନ୍ତି ଡାକ୍ତର ରାମଚନ୍ଦ୍ର। କିନ୍ତୁ ଡାକ୍ତର ରାମଚନ୍ଦ୍ର ଦାସ ଅବସର ନେବା ପରେ ତାଙ୍କର ଚାଲିଚଳନୀରେ ହଠାତ୍ ପରିବର୍ତ୍ତନ ଆସିଥିଲା। ଏହାପରେ ସେ ଅଳିଆ ଗୋଟାଇବା ଆରମ୍ଭ କରିଥିଲେ। ଆଉ ଜଣେ ଡାକ୍ତର ହୋଇ ବି ଏଭଳି ପରିବେଶରେ ବର୍ଷ ବର୍ଷ ଧରି ରହୁଛନ୍ତି। ଆଇ ଲାଇକ୍ ଡୁଇଙ୍ଗ ମାଇ ୱାର୍କ ପର୍ସନାଲି, ଆଇ ୱାଣ୍ଟ କ୍ଲିନ୍। କାହାକୁ ଡାକିଲେ ସେ କ'ଣ କରିବ ସଫା? ଲୋକ ଯେ ବାସନ ମଜି ଆସୁଛି ମୋ ୱାଇଫ୍ ଆଉ ଥରେ ଧୁଆ ହବ, ସେ କ'ଣ ଧୋଇଛି? ଆଉ ଏଗୁଡ଼ାକ ଦାତି କାମ ସେମାନେ କରିବାକୁ ଆଗ୍ରହୀ ନୁହଁ। ସର୍ଭଡ୍ ଇନ୍ ଗଭର୍ଣ୍ଣମେଣ୍ଟ ଫର 5 ଇୟର୍ସ, 73-78, ଦେନ୍ କେମ୍ ଅନ୍ ଡେପୁଟେସନ୍ ଟୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସର୍ଭଡ୍ ଫର 5 ଇୟର୍ସ, 78-83। ଇନ୍ 82 ନାବାର୍ଡ଼ ୱାଜ୍ କ୍ରିଏଟେଡ଼, ସୋ ଇନ୍ 83 ଆଇ ଜଏନ୍ ନାବାର୍ଡ଼, କଣ୍ଟିନ୍ୟୁଡ଼୍ ଅପ୍ ଟୁ 2007। ଫାର୍ଷ୍ଟ ଜଏନ୍ ଆଜ୍ ଆସିଷ୍ଟାଣ୍ଟ ମ୍ୟାନେଜର୍, ମ୍ୟାନେଜର୍, ଡେପୁଟି ମ୍ୟାନେଜର୍, ଦେନ୍ ଡେପୁଟି ଜେନେରାଲ୍ ମ୍ୟାନେଜର୍, 3 ପ୍ରମୋସନ୍ସ ଆଇ ଗଟ୍। ଜିନିଷ ପତ୍ର ଆଣିଲା 2-3 ବର୍ଷ ହେଇଯିବ, କଳି ଲାଗି ସେଇ 3 ଥର ବି ସମସ୍ତେ କୁହନ୍ତି ତୁମେ ଏମିତି ଘରେ ଅଛି କାହିଁକି ଯାଉନ ବୋଲି ପଳେଇ ଯାଉନି। ମାନେ ପୁଅ ତୁମେ ପୁଅ ତ ଅଛି କି କିଛି ନାହିଁ, ମନା କରନ୍ତି ଏଠାରେ ଆସିଲା ପାଇଁ ଏମିତି ଆମେ କେହି ମାନେ ମାନେ ବିଶ୍ୱାସ କରୁ, ଆମେ ମାନେ ଇଏ କି କାହିଁ କରିବୁ। ଝିଅ ଆସିଛନ୍ତି ପାଖକୁ ସେ 3 ବର୍ଷ କରୋନା ପୂର୍ବରୁ ଆସିଥିଲେ, ଏଗୁଡ଼ା କୋଉଠି ରହିବ ବନ୍ଧ ପୁରା ମାମୁଁ ଘରେ ରୁହନ୍ତି ହୋଟେଲ ହୋଟେଲ ସେ 3 ଜଣ ଯାକ ଆସିଥିଲେ ହୋଟେଲ ଯାଇଥିଲେ ମାମୁଁ ଘର ଗାଁ ବୁଲିକି 8 ଦିନ ପରେ ପଳେଇଛନ୍ତି। ଦୁନିଆ ଯାକର ଅଳିଆ ଡାକ୍ତରଙ୍କ ଘରେ, ପରିବେଶକୁ ସଫା କରିବା ପାଇଁ ଘରକୁ ବନାଇ ଦେଇଛନ୍ତି କବାଡ଼ିଖାନା। ଡାକ୍ତର ରାମଚନ୍ଦ୍ର ଦାସ ଭୁବନେଶ୍ୱର, ଗୌହାଟୀ ଓ ବେଙ୍ଗାଲୁରୁରେ ବି କାର୍ଯ୍ୟ କରିଛନ୍ତି, ନାବାର୍ଡ଼ରେ DGM ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ରାମଚନ୍ଦ୍ରଙ୍କ ପୁଅ ବୋହୂ ବିଦେଶ ରହୁଥିବା ବେଳେ ଏହି ଘରେ ଦମ୍ପତି ଏକାକୀ ରହୁଛନ୍ତି। କେବଳ ଅଳିଆ ଆବର୍ଜନା ନୁହେଁ, ବିଲେଇ କୁକୁରଙ୍କ ଆବାସ ପାଲଟିଛି ରାମଚନ୍ଦ୍ରଙ୍କ ଘର। ଅନ୍ୟପଟେ ଏହି ଅଞ୍ଚଳରେ ଏବେ ଡେଙ୍ଗୁ ଭୟ ଦେଖାଦେଇଥିବା ବେଳେ ରାମଚନ୍ଦ୍ର ଯେଉଁ ପରିବେଶ ସୃଷ୍ଟି କରିଛନ୍ତି ତାହା ବିପଦ ଆଣିପାରେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
एरियाटाक एक्चुअली कौन घर एमती ना एच आई जी घर एमती अवस्था अच्छी आपण मैंने आसवर निश्चय किसी हम आम अनुरोध करीएमसी और गवर्नमेंट और कमिशन पुलिस कले कौन बेटर हम ना एक्चुअली रेस्क्यू कराऊ ट्रिटमेंट कराऊ से भल लोक जन भल नागरिक मिसेस मुझे जहाँ भावी सी मत खुशी नहांती रेस्क्यू एठू दरकार जदि स्वास्थ्यगत तो भल कर दि जाए से निजे भी बर्तमान से जाणी पार ना से कौ अवस्था अच्छा से भावुंत भलि अच्छी स्वास्थ्यगत ये ठीक कर दि जाए से स्त्री एंड बाकी जो मैंने भी अच्छा पिला छुआ जो कारण आसुना से मैंने भी आसवा आरंभ करदे तेणु से मोर हूँ मेन हूँ स्वास्थ्यगत ये देखा दरकार प्लस यहाँ जो अतिरिक्त असना करदे से निजे प्रति संभव नुहे से निजे सफा करें तेणु गवर्नमेंट आसिकर घर सफा करेंगे निसंग जीवन हुए रामचंद्र निरा जीवनशैली स्त्री थे केवे गुरुत्व दिंती ना रामचंद्र घर गोड़ काढ़ बारण करती अस्वास्थ्यकर परेश वृद्ध दंपति घर अलिया आवर्जना सफा हेले हुए तो पुणी समाज मुख्य स्रोत को फेरी पारंते। भुवनेश्वर वीडियो जर्नलिस्ट दीपक साहू स्वप्नाजलि महांती रिपोर्ट अर्गस न्यूज समय बारवाटी धौली एक्सप्रेस को नमस्कार।